ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବାଟା ମାଛ ବା ପୋହଳା ମାଛର ଗୋଟେ ଝାଲ ତିଆରି କରିବା। ଯେଉଁଟାକି ପୋହଳା ମାଛ ମୁଁ ନେଇଛି, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର ଅଛି, ସେଥିପାଇଁ ମୁଁ 2 ଖଣ୍ଡ କରିଦେଇଛି। ଆଉ ଅଧା କିଲୋ ମାଛରେ ମୁଁ ତିଆରି କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ତୁ ପୋହଳା ମାଛ ଅଧା କିଲୋ ନେଇଛି, ଟମାଟର ବଡ଼ ଟମାଟର ଗୋଟେ କୁଚା ହେଇଛି, ପିଆଜ ଗୋଟେ ପିଆଜ ବେଶୀ ନେଇଛି 2ଟା ପିଆଜ, ଆଉ ଫୁଟଣ 5 ଫୁଟଣ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେତିକି ଖାଇବେ ସେତିକି ଦେବେ, ହଳଦୀ ଗୁଣ୍ଡ। ଆଉ ଏଥିରେ ମସଲାରେ ମୁଁ କୌଣସି ଗୁଣ୍ଡ ମସଲା ଦେବିନି, ଏ ମସଲାରେ ରସୁଣ, ପିଆଜ ଆଉ ଅଦା, ଏଇ ଖଣ୍ଡ ଅଦା ନେଇଛି, ଅଦାଟା ଦେଇଦେବା। ଆଉ ତାକୁ ମୁଁ ଭଲକି ବାଟିଦେବି। ତ ମୁଁ ଏଠି ବାଟିକି ଏମିତି ଚିକ୍କଣ କରିକି ବାଟିକି ରଖିଛି ମସଲାଟା, ଆଉ ଧନିଆ ପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ମାଛ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ଗରମ ବି ହେଇଯାଇଛି। ଆଉ ମାଛ ତରକାରୀ ଆମେ ସୋରିଷ ତେଲରେ କରିବା। ମାଛଟା ଟିକେ ଭଲ ଭାବରେ ଭାଜିଦେବା, 4-5 ଚାମଚ ତେଲ ଦେଇଦେବା, ଟିକେ ଭାଜିବା ପାଇଁ ତ ତେଲ ଦରକାର। ତେଲଟା ଗରମ ହେଇଯାଇଛି, ଆମେ ଗୋଟେ ଗୋଟେ ମାଛ ସବୁ ଦେଇଦେବା। ମାଛଟା ପୁରାପୁରି ଭଜା ହେଇଯାଇଛି, ବର୍ତ୍ତମାନ ତରକାରୀ କରିବା। ତେଲରେ ପିଆଜ ଆଉ ଫୁଟଣ ତେଜପତ୍ର ମୁଁ ସବୁ ଦେଇଦେଇଛି, ଆଉ ଭଲକି ତାକୁ ଟିକେ ଲାଲ ହେଲା ଯାଏ ଆମେ ପିଆଜଟାକୁ ଭାଜିବା। ସେଥିରେ ଟିକେ ଲୁଣ ବି ଦେଇଦେବା, ଜଲ୍ଦି ହେଇଯିବ ପିଆଜଟା, ଆଉ ହଳଦୀ ଗୁଣ୍ଡ ବି ପକେଇଦେବା। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଛି, ପିଆଜଟା ଆମର ହେଇଯାଇଛି। ତାପରେ ଆମେ ଟମାଟର ଦେଇଦେବା, ଟମାଟର ଦେଲା ପରେ କିଛି ସମୟ ଢାଙ୍କିଦେବା, ଟମାଟରଟା ଟିକେ ନରମ ହେଇଯିବ। ଖୋଲିକି ଦେଖିବା, ସେଥିରେ ଆପଣଙ୍କ ଯେତିକି ଆପଣ ଲଙ୍କା ଗୁଣ୍ଡ ଦେବା କଥା ଦେବେ, ମୁଁ ଏଠି ଗୋଟେ ଚାମଚ ଦେଇଛି। ଯେଉଁ ମୁଁ ବାଟିଥିଲି ରସୁଣ, ଅଦା, ଜିରା ଆଉ ପିଆଜ ସେଇ ପେଷ୍ଟଟା ମୁଁ ଏଠି ଦେଉଛି, 2-3 ଚାମଚ ଦେଇଦେବା। ମସଲାଟା ଟିକେ ଭଲ ଭାବରେ କଷିବାକୁ ପଡ଼ିବ, ଟିକେ ଢାଙ୍କି ଦେବା ଆମେ, ଦେଖିବା ଖୋଲିକି ତେଲ ସବୁ ଆମର ବାହାରି ଆସିଛି, ତାମାନେ ମସଲାଟା ହେଇଯାଇଛି। ସେଥିରେ ଧନିଆ ପତ୍ର ଆମେ ଦେଇକି ତାକୁ ବି କଷିଦେବା। ମସଲାଟା ଆମର ହେଇଯାଇଛି, ଏଇଟା ଆମେ ଝାଲ କରିବା, ସେଥିପାଇଁ ଅଳ୍ପ ପାଣି ଦେବା। ସେ ମସଲା ପାଣିଟା ବି ରଖିଛନ୍ତି ତାକୁ ବି ପକେଇଦେବା। ଢାଙ୍କି ଦେବା, ଟିକେ ଫୁଟି ଆସିଲେ ମାଛଟା ପକେଇବା। ଦେଖିବା ଆମର ତରକାରୀଟା ଫୁଟି ହେଇଛି ଭଲ ଭାବରେ, ଏବେ ମାଛ ଦେଇଦେବା, ଗୋଟେ ଗୋଟିକି ସବୁ ମାଛ ଦେଇଦେବା। ଆମର ଟିକେ ମସଲା ମସଲା ଭଳିଆ ଝାଲଟା ହବ, ସେଥିପାଇଁ ଝୋଳଟା ବି ଟିକେ ମୋଟା ହବ। ଗୋଟେ ମିନିଟ୍ ଢାଙ୍କି ଦେବା ଆମେ। ତରକାରୀଟା ଆମର ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା, ଆଉ ଖୋଲିକି ଦେଖିବା। ତ ଆମର ମାଛର ଝାଲଟା ତିଆରି ହେଇଯାଇଛି, ମୁଁ ତାକୁ ଗୋଟେ ବାଉଲରେ କାଢ଼ିଦେବି। ଆମର ମାଛ ତରକାରୀ ତିଆରି ହେଇଯାଇଛି, ମାଛର ଝାଲ, ପୋହଳା ମାଛର ଝାଲ, ଆଉ ତ ଗରମ ଭାତ ସାଙ୍ଗରେ ନା ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।